ଋଷିକୁଲ୍ୟା ରୟତ ମହାସଭା ପକ୍ଷରୁ ବିକ୍ଷୋଭ। ସୋମବାର ଋଷିକୁଲ୍ୟା ରୟତ ମହାସଭା ପକ୍ଷରୁ ସଭାପତି ଜୋହନ ସ୍ୱାଇଁଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ ବେଗୁନିଆପଡ଼ା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରାଯାଇଛି। ମନରେଗା ଯୋଜନାରେ 200 ଦିନର କାମ ଦେବା ସହ ମଜୁରୀ ପରିମାଣ 600 ଟଙ୍କାକୁ ବୃଦ୍ଧି କରିବା, ଗାଁମାନଙ୍କରେ ହେଉଥିବା ଠିକା କାମକୁ ବନ୍ଦ କରି ଗ୍ରାମ୍ୟ କମିଟି ମାଧ୍ୟମରେ କାମ କରାଯିବା, ସରକାରୀ ଧାନ ମଣ୍ଡିରେ ଉଚିତ ପରିମାଣର ଧାନ କ୍ରୟ କରାଯିବା ସହ କ୍ୱିଣ୍ଟାଲ ପିଛା 3,070 ଟଙ୍କା ପ୍ରଦାନ, ଧାନମଣ୍ଡିଗୁଡ଼ିକୁ ତଦାରଖ କରିବା ପାଇଁ ବ୍ଲକ ସ୍ତରୀୟ କଣ୍ଟ୍ରୋଲ ରୁମ୍ ଖୋଲାଯିବା, ଆଦିବାସୀ ତଥା ଜଙ୍ଗଲ ବାସିନ୍ଦାଙ୍କ ପାଇଁ ଜମି ପଟ୍ଟା ପ୍ରଦାନ, ଆଦିବାସୀଙ୍କ ମୌଳିକ ସମସ୍ୟାଗୁଡ଼ିକ ସମାଧାନ, ଋଣ ଆଣି କ୍ଷତିଗ୍ରସ୍ତ ହୋଇଥିବା ମହିଳା ଗୋଷ୍ଠୀମାନଙ୍କର ଋଣ ଛାଡ଼, ଚାଷୀମାନଙ୍କ ସମସ୍ତ ଋଣ ଛାଡ଼ କରାଯିବା ସହ ବିନା ସୁଧରେ 1,00,000 ଟଙ୍କା ପର୍ଯ୍ୟନ୍ତ ନୂତନ ଋଣ ଦିଆଯିବା ଭଳି ଦାବି ନେଇ ଶତାଧିକ ମହିଳା ଓ ପୁରୁଷ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ବାହାରି ବେଗୁନିଆପଡ଼ା ଗ୍ରାମ ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଏକ ଦାବିପତ୍ର ବେଗୁନିଆପଡ଼ା ବିଡିଓ ବେଦବର ପ୍ରଧାନଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଦିଆଯାଇଛି। ଯଦି ଦାବିଗୁଡ଼ିକ ତୁରନ୍ତ ପୂରଣ ନ କରନ୍ତି ଆଗକୁ ବିରାଟ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ବେଗୁନିଆପଡ଼ାରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।